ନାରୀ ସେ ଜଣେ ମା, ସେ ଜଣେ ଭଉଣୀ ଏବଂ ସେ ବିଭିନ୍ନ ରୂପରେ ଆମମାନଙ୍କ ସହିତ ଜଡ଼ିତ। ସେ ଜଡ଼ିତ ହୋଇଥାଇ ପାରନ୍ତି, କିନ୍ତୁ କେତେକ ଲୋକ ତାଙ୍କୁ ଏକ ବସ୍ତୁ ପରି ବ୍ୟବହାର କରିଥାନ୍ତି। ଅନେକ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଆପଣଙ୍କର ଦୃଷ୍ଟିଗୋଚର ହେଇଥିବ, ଅଧିକାଂଶ ଜାଗାରେ ନାରୀମାନଙ୍କୁ ତୁଚ୍ଛ ବୋଲି ମନେ କରନ୍ତି, ତାଙ୍କୁ ଅବଳା ଦୁର୍ବଳା ବୋଲି ମନେ କରନ୍ତି। ଆଜ୍ଞା, ମୁଁ ଏଠି କହିଦେବାକୁ ରଖୁଛି, ଯେଉଁମାନେ ନାରୀମାନଙ୍କୁ ଅବଳା ଦୁର୍ବଳା ବୋଲି ଚିନ୍ତା କରନ୍ତି ନା, ପ୍ରକୃତରେ ସେମାନେ ମଣିଷ ନଥାନ୍ତି, କା ପୁରୁଷ ଥାନ୍ତି, ଭୀରୁ ଥାନ୍ତି। କାରଣ ଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି କି ନାରୀମାନଙ୍କୁ ସବୁଠାରୁ ଉଚ୍ଚ ଦର୍ଜା ମିଳିବା ଦରକାର। ସେମାନେ ସମ୍ମାନର ଅଧିକାରିଣୀ, ନା କି ଅସମ୍ମାନର। ତ ବହୁତ ଲୋକ ତାଙ୍କୁ ବହୁତ ଜାଗାରେ ବିଭିନ୍ନ କ୍ଷେତ୍ରରେ ଅସମ୍ମାନ କରନ୍ତି, ହୀନ ଭାବନ୍ତି। ତୁ ନାରୀଟେ, ତୁ କଣ ଏଇଆ କରିପାରିବୁ? ତୁ ଝିଅଟେ, ତୁ କାହିଁକି କରିବୁ? ପଦାକୁ ଯାଆନି, ତୁ ଏଇଆ ପିନ୍ଧିବୁ କାହିଁକି, ତୁ ସେଇଆ ପିନ୍ଧିଲୁ? ସମାଜ ବହୁତ ପ୍ରକାର ବାଧାବିଘ୍ନ ରଖିଛି, ବହୁତ କଟକଣା ରଖିଛି। ଆଜ୍ଞା, କାହା ପାଇଁ ରଖିଛି? ନାରୀମାନଙ୍କ ପାଇଁ। ସମାଜ ଚିନ୍ତା କରନି, ଗୋଟେ ପୁରୁଷ ପିଲା, ଗୋଟେ ପୁଅ, ସିଏ ହିଁ ପ୍ରଥମେ ଭୁଲ କରେ, ନାରୀ ତା ପଛରେ ଭୁଲ କରିଥାଏ। ତ ସେଥିପାଇଁ ନାରୀ ଜାତି ହେଉଛି ମହାନ, ନାରୀ ଜାତି ହେଉଛି ମାତୃଜାତି, ଯେଉଁ ମାତୃଜାତିକୁ ଆମେ ସମ୍ମାନ କରିବା ଉଚିତ, ନା କି ତାଙ୍କୁ ହୀନ ମନେ କରିବା ଉଚିତ। ଆଉ ହଁ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ନାରୀ କେବେ ଅବଳା ନୁହେଁ, ନାରୀ କେବେ ଦୁର୍ବଳ ନୁହେଁ। ନାରୀ ସବୁ କ୍ଷେତ୍ରରେ ହେଉଛି ସବଳା, ଦୃଢ଼ମନା ଏବଂ ସର୍ବସଂହିତା। ସେଥିପାଇଁ ତ ତା ନା ନାରୀ, ନାହିଁ ଯାହାର କୌଣସି ଅପାରି, ତ ସିଏ ହିଁ ହେଉଛି ନାରୀ। ତ ସେଥିପାଇଁ ନାରୀମାନଙ୍କୁ ସମ୍ମାନ କରନ୍ତୁ ଏବଂ ତାଙ୍କର ସମ୍ମାନକୁ ରକ୍ଷା କରନ୍ତୁ। ଆଉ ଯେଉଁଠାରେ ନାରୀମାନଙ୍କୁ ସଠିକ୍ ଦର୍ଜା ଦିଆଯାଏ ନା, ସେଇ ମଣିଷ କି ସେଇ ଜାତି କି ସେଇ ବ୍ୟକ୍ତିଟି ମହାନ ବ୍ୟକ୍ତି ହୋଇଥାଏ। ତ ଦୟାକରି ନାରୀମାନଙ୍କୁ କେବେ ଖରାପ ନଜରରେ ଦେଖନ୍ତୁନି, କାରଣ ଯିଏ ଯେଉଁ ଭଳିଆ ନଜରରେ ଦେଖିବ ତାଙ୍କୁ ସିଏ ଦୁନିଆଟା ସେଇଭଳିଆ ହିଁ ଦେଖାଯିବ। ତ ତେଣୁକରି ନାରୀମାନଙ୍କୁ ଆମକୁ ସମ୍ମାନ କରିବା ଏବଂ ନାରୀମାନଙ୍କୁ ଆମେ ଚିର ନମସ୍ୟ ହୋଇ ତାଙ୍କ ପାଖରେ ଋଣୀ ହୋଇ ରହିବା। ସେଥିପାଇଁ ନାରୀମାନଙ୍କୁ କେବେ ନିନ୍ଦା କରନ୍ତୁନି, କେବେ ବି ନିନ୍ଦା କରନ୍ତୁନି।